ଅଭିଶପ୍ତ ଗାଁ ମାଙ୍ଗିପାଲି। ମୌଳିକ ଅଧିକାରରୁ ବଞ୍ଚିତ ଲୋକେ। ପୂର୍ବର ବିଜେଡି ସରକାରରେ ଗାଁରେ ପଡ଼ିନି ସରକାରୀ ବାବୁଙ୍କ ପାଦ। ଇଏ ହେଉଛି ଦୁର୍ଗମ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନ୍ୟବ କୁଣ୍ଡା ପଞ୍ଚାୟତର ମାଙ୍ଗିପାଲି ଗାଁ। ଗାଁରେ ବସବାସ କରନ୍ତି 30 ଆଦିବାସୀ ପରିବାର। ହେଲେ ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ଗାଁ ଲୋକେ। ଆମେ ଏଇଥିପାଇଁ କହୁଛୁ, 24 ବର୍ଷର ପୂର୍ବର ବିଜେଡି ସରକାର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ 2020 ମସିହାରୁ ବନ୍ଦ କରିଦେଇଛନ୍ତି। ଗାଁ ପିଲା ଏବେ ଶିକ୍ଷାରୁ ବଞ୍ଚିତ। ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ। ଏବେ କିଛି ପିଲା ନିକଟସ୍ଥ ସିଂହରାଜଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଥିବା ବେଳେ ଦୂରରେ ଥିବା ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବା ପାଇଁ ଅମଙ୍ଗ ହେଉଛନ୍ତି ଅଭିଭାବକ। ଗାଁରେ ବିଦ୍ୟାଳୟ ସହ ଅଙ୍ଗନବାଡ଼ି ଖୋଲିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନୂଆ ସରକାର ଯେମିତିକା ମୋ ସ୍କୁଲଟା ଖୋଲାଯାଉ, ତାପରେ ଏମିତି ଆମ ଗାଁର ପିଲାମାନେ ଅଶିକ୍ଷିତ ଭାବରେ ହେଇକିନା ବହୁତ ମୂର୍ଖ ହେଇଯାଉଛନ୍ତି। ସେଇଟା ପାଇଁ ଆମର ଦାବି ଗୋଟେ, ପିଲାମାନେ ବର୍ତ୍ତମାନ ସିଂହରାଜଖୁଣ୍ଟା ଯିବାକୁ ଗଲେ ଗୋଟେ 2 କିଲୋମିଟର 2.5 କିଲୋମିଟର ହେଉଛି। ସେଥିପାଇଁ ଏଇ ଦାବିଟା ଆମେ 2ଟା ଦାବି ରଖିଛୁ ଯେ ଆମର ଏଇ ମାନେ ଅସୁବିଧା ପାଇଁ ଆମେ ଗୋଟେ ନୂଆ ସରକାରକୁ ମାନେ ଦାବି ଗୋଟେ ରଖିଛୁ। ପୂର୍ବ ସରକାର ସ୍କୁଲଟା ବନ୍ଦ କରିଦେଇଛି, ଆମର ପିଲାମାନେ ଅଛନ୍ତି, ଆମକୁ ଗାଈ ସରାଉଛି ଆଉ ଖେଳି ବୁଲୁଛନ୍ତି। କେତେ ପିଲା ଦୂର ବି ସ୍କୁଲ ପକାଇଲେ ବି ଯାଉନାହାନ୍ତି, ସେ ଏତେ ଦୂର ବାଟ ଜଙ୍ଗଲ ରାସ୍ତାରେ ଯାଇପାରିବ ନାହିଁ। ଆମେ କେତେବେଳେ ଡେଲି ତ ଆମେ ଛାଡ଼ିପାରିବୁ ନାହିଁ, ଆମେ ଘର କାମ ଅଛି, ସେ କାମରେ ଆମେ ଥିବ, ସେ ପିଲାକୁ ଡେଲି ଛାଡ଼ିବ ଆଉ ଆଣିବା ପାଇଁ ଆଉ ଯିବ, ଏତେ ଦୂର ଆମେ ଏଠି ବୁଲୁଥିଲେ ଆମ ଘର କାମଟା ବନ୍ଦ ହେଇଯାଉଛି। ନୂଆ ସରକାରକୁ ଆମକୁ ଆହୁରି ସ୍କୁଲ ଖୋଲାଯାଉ ବୋଲେ ଆମକୁ ଦରକାର। ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ସେ ପିଲାକୁ ଦୂରରେ ଅଛି ଛାଡ଼ିବା ପାଇଁକି ମୁଁ ଯାଇପାରିବୁ ନାହିଁ। ସେ ସାନ ସାନ ପିଲାକୁ ସେ ଜଙ୍ଗଲରେ ରାସ୍ତା ଅଛି, ମୁଁ ଯାଇପାରିବୁ ନାହିଁ। ମୋର ଗାଁରେ ସ୍କୁଲ ଦରକାର, ଅଙ୍ଗନବାଡ଼ି ଦରକାର, ମୁଁ ପିଲାକୁ ଏତେ ଦୂର ଛାଡ଼ିପାରିବୁ ନାହିଁ। ଗାଁରେ ଅନ୍ୟ ଏକ ପ୍ରମୁଖ ସମସ୍ୟା ହେଉଛି ପାଣି। ବସୁଧା ଯୋଜନାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଲୋକେ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରାଯାଇ ଅର୍ଥ ଲୁଟ୍ ହୋଇଛି। ଖାଲି ଏତିକି ନୁହେଁ, ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଗାଁରେ ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ। ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା ପାଇ ଅଭିଶପ୍ତ ଜୀବନ ବିତାଉଛନ୍ତି ମାଙ୍ଗିପାଲିବାସୀ। ସବୁ ଟ୍ୟୁବୱେଲ୍ ଅଛି, ସବୁ ଖରାପ ହେଇଛି, ପାଣି ଭଲ ନାହିଁ, ସେଟା ଟ୍ୟୁବୱେଲ୍ ବି ଖରାପ ହେଇଯାଇଛି, ପୁରା ଏମିତି ମଇଳା ପାଣି ପିଉଛନ୍ତି। କେମିତି ହେଲେ ବି ସେଟା ପାଣି ପାଇଁ କିଛି ନା କିଛି ଗୋଟେ ମୋତେ ଦରକାର ଉପାୟ। ଏବେ ତ ଭଲ ପାଣି ନାହିଁ ବୋଲି କିନା ମଇଳା ପାଣି ପିଉଛନ୍ତି, କେତେ ରୋଗମାନେ ବାହାରିଛନ୍ତି। ସରକାରଙ୍କ ତରଫରୁ ନିୟମ ଆସିଥିଲା ଯେ 15 ଜଣ ପିଲା ତଳେ ଯେଉଁ ସ୍କୁଲ ଥିବ ସେଇ ସ୍କୁଲ ବନ୍ଦ ହେବ। ସେ ଅନୁସାରେ ସେ ପ୍ରାଇମେରୀ ସ୍କୁଲଟି ବନ୍ଦ ହେଇଛି ମାଙ୍ଗିପାଲି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ସେଇ ପିଲାମାନେ ଯେଉଁଠି ଆମେ ନିୟରେଷ୍ଟ ସ୍କୁଲ ଆମେ ସିଂହରାଜ ସ୍କୁଲଟା ଦେଲୁ, ସେମାନେ ସ୍କଟ ଆଲାଉନ୍ସ ପାଇବେ ବା ପାଉଛନ୍ତି। କିନ୍ତୁ ଆପଣମାନେ ଦେଖିଛନ୍ତି ସେଇ ସ୍କୁଲଟା ବହୁତ ଦୂରରେ ଅଛି। ଯଦି ସରକାରଙ୍କ ବିବେଚନା, ଏଇଟା ବିବେଚନାଧୀନ, ଯଦି ସରକାର ଚାହିଁବେ ତାହେଲେ ନିଶ୍ଚୟ କରି ଏଇଟା ହେଇପାରିବ। ଆଉ ଏହା ରହିଲା ଆମ ଓଡ଼ିଶା ସରକାରଙ୍କ ଉପରେ। ଆପଣମାନେ ଯେଉଁ କହୁଛନ୍ତି ଯେ ନାହିଁ ଆପଣ କହିପାରିବେ ନା ନାହିଁ, ବା ଆପଣଙ୍କ ତରଫରୁ ପ୍ରସ୍ତାବ ଯିବ ନା ନାହିଁ, ସରକାରଙ୍କ ତରଫରୁ ଯଦି ସେମିତି କିଛି ପ୍ରସ୍ତାବ ଆସେ ନିଶ୍ଚୟ କରି ପ୍ରସ୍ତାବ ମୁଁ ପଠେଇବି। ପୂର୍ବର 24 ବର୍ଷର ସରକାରରେ ଥରୁଟିଏ ପାଦ ପଡ଼ିନି ସରକାରୀ ବାବୁଙ୍କର ଏହି ଅଞ୍ଚଳରେ। ତେବେ ଡବଲ ଇଞ୍ଜିନ୍ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ଅଞ୍ଚଳବାସୀ। ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।